ଅଭିଭାବକ ମାନେ, ଆଦରର ଛାତ୍ରଛାତ୍ରୀ ମାନେ, ବର୍ତ୍ତମାନ ଆପଣମାନଙ୍କୁ ଓଡ଼ିଶା ଟୁଡେ 24x7 ସ୍ୱାଗତମ ଜଣାଉଛି। ଦଶମ କ୍ଲାସର ବୀଜଗଣିତ ବହିର ପୃଷ୍ଠା ନମ୍ବର 5 ବାହାର କରନ୍ତୁ। ମୂଳବିନ୍ଦୁର ସ୍ଥାନାଙ୍କ xy00, ତେଣୁ ଏହି ସ୍ଥାନାଙ୍କ ସମତୁଳକୁ y² ସମତୁଳ ବା କାର୍ଟେଜିୟ ସମତୁଳ କୁହାଯାଏ। ଉଦାହରଣ 1, ଲେଖଚିତ୍ର ମାଧ୍ୟମରେ ନିମ୍ନଲିଖିତ ସହ ସମୀକରଣ ସମାଧାନ କର। କୋଶ୍ଚିନ୍ ଅଛି x+2y-3=0, 2x-y=1=0, ତେଣୁ x+2y-3=0, ତେଣୁ x=3-2y। କିନ୍ତୁ ଲେଖଚିତ୍ର ସମାଧାନ ଫର୍ମୁଲା ହେଉଛି y=3x+c, ତେଣୁ x+2y=3। ଇମ୍ପ୍ଲାଇ ଦାଟ୍ 2y=3-x, y=3-x/2। Please like, share and subscribe and press the bell icon to get the notifications.